ମୁଁ ଦେଖା କରିନଥିଲି, ଆମେ ସମସ୍ତେ ଯାଉଥିଲୁ ମଣ୍ଡପରେ, ଦେଖା ସାକ୍ଷାତ ହେଇଗଲା, ସୌଜନ୍ୟ ମୂଲ୍ୟକୁ ଆମର ସାକ୍ଷାତ ହେଇଥିଲା। ଯେଉଁଟା ଅଛି ସେଇଟା କହିଲି, ଡକ୍ଟର ଚେଲା କୁମାର ଯାହା କହିଲେ, ଯେଉଁଟା ସେଠି ଅଛି ଷ୍ଟିଲ୍ ଯେଉଁଟା ଅଛି ଉଠି ତ ନାହିଁ ନା, ସେ କଥା ସେ କହିଲେ, ସେଟାକୁ ସେ କଥାକୁ ସେ ଯେଉଁଟା ଏଆଇସିସିର ଯେଉଁମାନେ ଡିସାଇଡ୍ କରିବା କଥା ସେମାନେ ଡିସାଇଡ୍ କରିବେ। ଶୁଣନ୍ତୁ, ମୋର ଗୋଟେ କଥା କହିବାକୁ ଚାହେଁ, ଆମେ ଦଳେ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଦଳ ଏକତ୍ର। ଆପଣ କାଲି ସନ୍ଧ୍ୟାରେ ଦେଖିଛନ୍ତି, ଆମେ ତ ସମସ୍ତେ ବସିଥିଲୁ ଗୋଟେ ଜାଗାରେ, ସମସ୍ତେ ଯାଉଛୁ ଗୋଟେ ସାଙ୍ଗରେ ଭାଷଣ ଦେଉଛୁ, ଆଉ କେଉଁଟା ଏକତା ମୋତେ ଆପଣମାନେ ଟିକିଏ ବୁଝେଇଦେଲେ। କାଲି ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ବାବୁ ଥିଲେ, ସୁର ବାବୁ ଥିଲେ, ଭାଲୁ ବାହିନୀପତି ଥିଲେ, ମୁଁ ଥିଲି, ରାମଖୁଣ୍ଟିଆ ଥିଲେ। ଆମ କିଏ ଲଢ଼ିବେ ନ ଲଢ଼ିବେ ସେଟା ଅଲଗା କଥା, କିଏ ବୟସ ଦୃଷ୍ଟିରୁ, ତାଙ୍କ ପର୍ସନାଲ ଦୃଷ୍ଟିରୁ, କିନ୍ତୁ ଜଣେ ସଭାପତି ଭାବରେ ମୁଁ ଯେତେବେଳେ ଗୁରୁ ଦାୟିତ୍ୱ, ମୁଁ କିଏ ଜିତିବ କିଏ କ'ଣ କରିବ ମୁଁ ଜାଣିପାରୁନି ନା। ମୁଁ ତ ସାରା ଓଡ଼ିଶା ବୁଲୁଛି, ସବୁ ନିର୍ବାଚନ ମଣ୍ଡଳ ସବୁ ରଖୁଛି ଡାଟା, ସବୁ ବ୍ଲକର ଡାଟା ରଖୁଛି, କର୍ମୀମାନଙ୍କୁ ତ ଦେଖା କରୁଛି। ସେଟା ନାହିଁ, ଯେତେବେଳେ ତାଙ୍କର ବ୍ୟକ୍ତିଗତ କଥା ସେମାନେ କହିଛନ୍ତି, ମୋର କାହାର କିଏ ବୟସ ଦୃଷ୍ଟିରୁ ମୁଁ ଛିଡ଼ା ହେଇବିନି ବୋଲି କହିଲି, ତ ଆମର ମୋର ଡ୍ୟୁଟି ମୁଁ ଯାଇକରି କହିବେ ନାହିଁ ଦାଦା ଏଥର ଟିକେ ଠିଆ ହେଲେ ଜିତିଯିବେ ଆପଣ। ମୋର ଡ୍ୟୁଟି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ଏବଂ ସାଙ୍ଗରେ ନେଇକରି ଆମେ ଲଢ଼େଇ କରୁଛୁ। ମୋତେ ଡୋଣ୍ଟ ପ୍ଲିଜ୍ ଡୋଣ୍ଟ ରିପିଟ୍ ଯେ କଂଗ୍ରେସ ଇଜ୍ ଡିଭାଇଡେଡ୍ ଗ୍ରୁପ୍, ଆମେ ସମସ୍ତେ ଏକ ହେଇକିରି ଅଛୁ। ପ୍ଲିଜ୍ ଆଇ ରିକ୍ୱେଷ୍ଟ ୟୁ ପର୍ସନାଲି, ଡୋଣ୍ଟ ଆସ୍କ ଏନି କ୍ୱେଶ୍ଚନ୍ ଆବାଉଟ୍ ଦ କଂଗ୍ରେସ ପାର୍ଟି। ଆମେ ଲିଡରସିପ୍ ସମସ୍ତେ ଏକ ହେଇକି ରହିଛୁ, ଏକ ହେଇକି ଲଢ଼ିବୁ, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଆମେ ସମସ୍ତେ ଲିଡର, ଆମେ ଏକ ହେଇକି କଂଗ୍ରେସରେ ଅଛୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖାଡ଼ଗେଜୀଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ କରିବୁ, ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେବ। ଓଡ଼ିଶାକୁ ଦରକାର କଂଗ୍ରେସ ସରକାର।